ରବୀନ୍ଦ୍ର ଜେନା, କର୍ପୋରେଟର, ୱାର୍ଡ଼ ନମ୍ବର 53। ଆଜି ଫ୍ରି ହେଲ୍ଥ କ୍ୟାମ୍ପ ଚେକଅପ୍ ଯେଉଁ ଆଶୀର୍ବାଦ ଫାଉଣ୍ଡେସନ ତରଫରୁ କରାଯାଉଛି, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଶୀର୍ବାଦ ଫାଉଣ୍ଡେସନର ସଭାପତି, ସମ୍ପାଦକ ଏବଂ ସମସ୍ତ ତାଙ୍କର କର୍ମକର୍ତ୍ତାମାନଙ୍କୁ। ଏଗୁଡ଼ା ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରୁଛନ୍ତି ଆଶୀର୍ବାଦ ଫାଉଣ୍ଡେସନ। କାରଣ ଦେଖନ୍ତୁ, ଆଜି ଖରାରେ ଗ୍ରୀଷ୍ମ ପ୍ରଭାବରେ ବି ଗୋଟେ ଫ୍ରି ଚେକଅପ୍ ରହୁଛନ୍ତି, କାରଣ ସାଧାରଣ ବର୍ଗ ଲୋକମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଚେକଅପ୍ କରିପାରୁନାହାନ୍ତି। ଆଉ ଏଇଟା ଗୋଟେ ସୁନ୍ଦର ପ୍ରୟାସ ସେମାନେ ଜାରି କରିଛନ୍ତି। ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଭଗବାନ ଆମକୁ ମାନବ ଜନ୍ମ ଦେଇଛନ୍ତି, ଏଇଥିପାଇଁ ଦେଇଛନ୍ତି, ସମାଜ ପାଇଁ ଆମର କିଛି ନା କିଛି କର୍ତ୍ତବ୍ୟ ଅଛି। ସୋସିଆଲ ଆକ୍ଟିଭିଟିସ୍ ଆମର ନିହାତି ରହିବା ଦରକାର। ଆଶୀର୍ବାଦ ଫାଉଣ୍ଡେସନକୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଯେତେ ଧନ୍ୟବାଦ କୃତଜ୍ଞତା ଦେଲେ ବି କମ୍ ହେବ, କାରଣ ତାଙ୍କର ବିଭିନ୍ନ ଆମେ ଦେଖିଛୁ ବିଭିନ୍ନ ଏ କାର୍ଯ୍ୟକ୍ରମ ନୁହଁ, ଆପଣଙ୍କର ଏଇ ଯେଉଁ ହେଲ୍ଥ କ୍ୟାମ୍ପ ଯେଉଁ କରିଛନ୍ତି, ଚେକଅପ୍, ଯେଉଁ ଫ୍ରି ଚେକଅପ୍, ଏଇଟା ନୁହଁ, ବିଭିନ୍ନ ପ୍ରକାର ଜଳ ବଣ୍ଟନଠୁ ଆରମ୍ଭ କରି, ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ଚାଲୁଛନ୍ତି। ଯେଉଁ ଆଶୀର୍ବାଦ ନାଁଟା ଅଛି, ଏଇଟା ଭଗବାନଙ୍କର ଅଟୋମେଟିକାଲି ବ୍ଲେସିଂ ରହିବ। ତାଙ୍କର କାର୍ଯ୍ୟକଳାପ ଯେଉଁ ଠିକ୍ ଚାଲିଛି, ଆମେ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ, ଏଇଭଳି ସେ ତାଙ୍କର ପ୍ରୟାସ ଜାରି ରଖନ୍ତୁ। ଆମେ ସବୁବେଳେ ତାଙ୍କ ପଛରେ ଅଛୁ।